ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭଙ୍କୁ ନେଇ ନୂଆ ଟ୍ୱିଷ୍ଟ, ଟିକେଟ୍ ମିଳିଲେ ଚେଷ୍ଟା କରିବେ ବୋଲି କହିଥିଲେ ପୃଥ୍ୱୀ ବଲ୍ଲଭ। ପିସିସି ସଭାପତି କିନ୍ତୁ କହିଛନ୍ତି ସେ ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନୁହନ୍ତି। ସେପଟେ ଦଳ 15 ଲୋକସଭା 105 ବିଧାନସଭା ଲାଗି ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ସୂଚନା ମିଳିଛି, କିନ୍ତୁ ଅଧିକ ସଂଖ୍ୟକ ମହିଳା ପ୍ରାର୍ଥୀ ଦେବାକୁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ 16 ସ୍କ୍ରିନିଂ କମିଟି ବୈଠକ ପୂର୍ବରୁ ଦଳ ଉପଯୁକ୍ତ ମହିଳା ପ୍ରାର୍ଥୀ ଖୋଜିବ। କଂଗ୍ରେସ ଲୋକମାନଙ୍କୁ ଏକାଠି କରୁଛି, ଯେତେ ଯେଉଁଠି କଂଗ୍ରେସ ଲୋକ ଅଛନ୍ତି ଆମର ସବୁ କଂଗ୍ରେସ ଲୋକ ନିରପେକ୍ଷ ଭାବରେ ସମସ୍ତଙ୍କୁ ଡାକୁଛି, ଆଣୁଛି, ଏକାଠି କରୁଛି। ଲୋକମାନେ ଭଲ ପାଉଛନ୍ତି, ଆମେ ଗଲାରୁ ଲୋକମାନେ ଭଲ ପାଉଛନ୍ତି, ବହୁତ ଆଗ୍ରହ ସହିତ କଂଗ୍ରେସ ଲୋକ ଆସନ୍ତି। କାରଣ ବହୁତ ଦିନ ହେଲା ସେଠି କେହି କଂଗ୍ରେସ ଲୋକ ମାନେ ବହୁତ ନିରବ ହେଇକି ରହିଥିଲେ, ଗଲାରୁ ବହୁତ ଲୋକ ଉତ୍ସାହ ସହିତ ଆସୁଛନ୍ତି। ଟିକେଟ୍ ମିଳିବ କି ନାହିଁ ମୁଁ କହିପାରୁନି, ଟିକେଟ୍ ଯଦି ମିଳିବ ତାହେଲେ ଦେଖିବା ଆମେ କ'ଣ କରିପାରିବା। ଲୋକମାନଙ୍କର ଇଚ୍ଛା ତ ବହୁତ ରହିବ, କିନ୍ତୁ ଆମର ଯେଉଁ ଟିକେଟ୍ ବିଷୟରେ ତାର ବହୁତ ଅଛି, ସବୁ ପ୍ରୋସେସ୍ ଅଛି, ଯଦି ଟିକେଟ୍ ଦେବ ତାହେଲେ ମୁଁ ମୋର ଚେଷ୍ଟା କରିବି। ବେଗୁନିଆ ନେଇ ଆଶା ରଖିଛନ୍ତି ପୃଥ୍ୱୀ ବଲ୍ଲଭ, ଟିକେଟ୍ ମିଳିଲେ ଚେଷ୍ଟା କରିବେ, କିନ୍ତୁ ଏ କଥାରେ ଆଜି ଟ୍ୱିଷ୍ଟ ଆସିଛି। ପିସିସି ସଭାପତି କହିଛନ୍ତି ପୃଥ୍ୱୀ ବ୍ୟକ୍ତିଗତ ଭାବେ ତାଙ୍କୁ କହିଛନ୍ତି ସେ ନିର୍ବାଚନ ଲଢ଼ିବା ନେଇ ଆଗ୍ରହୀ ନୁହନ୍ତି। ସେ ଚାହିଁଲେ ଆମେ ତାଙ୍କୁ ପ୍ରାର୍ଥୀ କରିପାରିବୁ, କିନ୍ତୁ ସେ ତ ଇଣ୍ଟରେଷ୍ଟ ନାହିଁ, ମୋ ଆଗରେ ତ ଇଚ୍ଛା ପ୍ରକଟ କରିଛନ୍ତି। ସେ କହିଲେ ଯଦି କଂଗ୍ରେସ ଟିକେଟ୍ ଦେବ ନିର୍ବାଚନ ଲଢ଼ିବେ, ଆରେ ମୋତେ ତ ପର୍ସନାଲି କହିଛନ୍ତି ତାଙ୍କର ଏତେ ଇଣ୍ଟରେଷ୍ଟ ନାହିଁ। ସେଇଟା ବର୍ତ୍ତମାନ ଆମର କେବଳ ଜାନକୀ ବାବୁ ପୁଅ ଛିଡ଼ା ହେଲେ ହିଁ ଜୟଯୁକ୍ତ କରିବେ, ସେ ଆପ୍ଲାଏ କରିନାହାନ୍ତି, କରିପାରିବେ, କରିପାରନ୍ତି। ତାଙ୍କୁ ଯେତେବେଳେ ମୁଁ ପଚାରିଲି ତମେ ବେଗୁନିଆ ବଲଗଡ଼ରୁ ଠିଆ ହେବ, ସେ ଗୋଟେ ମୁସ୍କୁରିଆ ହସ ହସିଦେଲେ, ତା ମାନେ ମୁଁ ସମର୍ଥନ କରୁଛି, ମୁଁ ଠିଆ ହେବି ତାଙ୍କ ପାଇଁ ପୁରା ମାତ୍ରା। ଆମେ ଲାଗିଛୁ ସେ ଜିତିବେ, କଂଗ୍ରେସ ଯେଉଁ ଜିତିବା ସିଟ୍ ଗୋଟେ ଜଟଣୀ ଗୋଟେ ବେଗୁନିଆ ବଲଗଡ଼ ନିଶ୍ଚୟ ଖୋର୍ଦ୍ଧା ଜିଲ୍ଲାରୁ ନା ନାହିଁ, ସେ ତାଙ୍କ ନିଜ ଶଳା ହେବେ ତ କେମିତି ଗୋଟେ କହିବେ, ଏ ଜାକି ହେଇଯାଇଛନ୍ତି ଆଉ କ'ଣ। ସେପଟେ କଂଗ୍ରେସରେ 15 ଲୋକସଭା ସହିତ 105 ବିଧାନସଭା ପାଇଁ ପ୍ରାର୍ଥୀ ପ୍ରାୟ ଚୂଡ଼ାନ୍ତ ହୋଇଛି। ସେପଟେ ପ୍ରାର୍ଥୀ ପ୍ରସଙ୍ଗରେ ଦଳକୁ ଆହୁରି କସରତ କରିବାକୁ ପଡ଼ିବ, ଯେଉଁ ନାଁ କେନ୍ଦ୍ରୀୟ ସ୍କ୍ରିନିଂ କମିଟିକୁ ପଠାଯାଇଥିଲା ସେଥିରେ ଅଧିକ ସଂଖ୍ୟକ ମହିଳାଙ୍କୁ ସାମିଲ କରିବାକୁ କୁହାଯାଇଛି। 2 ଭିତରେ ଦଳ ତାହା ଚୂଡ଼ାନ୍ତ କରିବ। ଆସନ୍ତା 16 ସ୍କ୍ରିନିଂ କମିଟି ବୈଠକ ରହିଛି। ଆଲୋଚନା ଆମର ସମାପ୍ତ ରହିଛି, ମାତ୍ର 3 ଡେଟ୍ର ବିଷୟରେ ଆଲୋଚନା ହେଇଛି। 15 MP ବାକି ଗୁଣର 7 ଯାହା ହେଲା, ଆଉ ଗୋଟିଏ ଜୋନ୍ ପୁରା ବାକି ଅଛି, ଏଥିରେ ବି ସମ୍ପୂର୍ଣ୍ଣ ଫାଇନାଲ୍ ହେଇନି। ପରସେଣ୍ଟେଜ୍ କିଛି ନାହିଁ, ଅଧିକ ସଂଖ୍ୟକ ମହିଳା ଦିଅନ୍ତୁ, ଆମେ ମହିଳା ପ୍ରସ୍ତାବ ଦେଇଛୁ ଅଧିକ ସଂଖ୍ୟକ ଦେବା ପାଇଁ, ଆହୁରି ଆଡ଼ଭାଇସ୍ କରିଛୁ। ଇଫ୍ ଦ କଂଗ୍ରେସ ପାର୍ଟି ରେଷ୍ଟୋର୍ସ ମି, ଆଇ ୱିଲ୍ ବି ଭେରି ହ୍ୟାପି ଟୁ ଗୋ ଆଣ୍ଡ ସର୍ଭ ଦ ପିପଲ୍ ଅଫ୍ ବ୍ରହ୍ମପୁର। ହମ୍ ନିଷ୍ଠା ସତ୍ୟ ସଦ୍ଭାବନା ସେ କାମ କରେଙ୍ଗେ। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।